ନମସ୍କାର, ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ସାପ୍ତାହିକ ରାଶି ଫଳ କାର୍ଯ୍ୟକ୍ରମକୁ। ଆଲୋଚନା କରିବା ମିଥୁନ ରାଶି ଉପରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ଥିବା କିଛି ଅଧୁରା କାର୍ଯ୍ୟକୁ ସମାପନ କରିବେ ଏବଂ ବିଦେଶରେ କର୍ମରତ ଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ବିଦେଶରେ ଚାକିରି ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି। ବ୍ୟାପାର ବାଣିଜ୍ୟରେ କ୍ଷତି ଲକ୍ଷ୍ୟ କରିବେ। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ। ମନ ଭିତରେ ଡର ଏବଂ ଦ୍ୱନ୍ଦ୍ୱ ବଢ଼ିବ ଏବଂ ନିର୍ଣ୍ଣୟ ନେବାରେ ବିଳମ୍ବ ମଧ୍ୟ ଲକ୍ଷ୍ୟ କରିବେ। କୌଣସି ବିପରୀତ ପରିସ୍ଥିତିର ସାମ୍ନା କରି କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି ଏବଂ ଶରୀରରେ ଦୀର୍ଘକାଳୀନ ରୋଗ ମଧ୍ୟ ଦେଖାଦେବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଯୋଗ ରହୁଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଆପଣ। ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ ଉନ୍ନତି ମଧ୍ୟ ରହୁଛି। କିଛି ଉପହାର ପ୍ରାପ୍ତ କରିବାର ଯୋଗ ଲକ୍ଷ୍ୟ କରିବେ। ଦୀର୍ଘ ଦିନ ଧରି ପ୍ରୟାସ କରୁଥିବା କିଛି କାର୍ଯ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ ଏବଂ ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ପ୍ରାପ୍ତ କରିବେ। ମନ ଭିତରେ ସାତ୍ୱିକ ଭାବନା ବଢ଼ିବ। ଧର୍ମ ଉପରେ ବିଶ୍ୱାସ ରଖିବେ। ପରିବାରରେ କିଛି ଅଶାନ୍ତି ମଧ୍ୟ ଲକ୍ଷ୍ୟ କରିବେ ଏବଂ ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ବଢ଼ିବ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ମଧ୍ୟ ଚିନ୍ତା ବଢ଼ିବ। ଋଣ ଆଗରେ ଅନ୍ୟକୁ ଦେଇଥିବା ଅର୍ଥ ପ୍ରାପ୍ତ କରିବାରେ ବିଳମ୍ବ ହେବ ଏବଂ ଋଣ ଦେବା କିମ୍ବା ନେବାରେ ସମସ୍ୟା ରହିବ। ବିଶ୍ୱସ୍ତ ଲୋକଙ୍କଠାରୁ ଠକାମିର ମଧ୍ୟ ଶିକାର ହେବେ। ସମାଜ ସେବାରେ ଇଚ୍ଛା ରଖିବେ। କିଛି ଦାନ ଧର୍ମ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଏବଂ ଲିଂ ବଗଲା ଇନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ଏ ସପ୍ତାହରେ ଏବଂ ସାପ୍ତାହିକ ଶୁଭରଙ୍ଗ ଆପଣଙ୍କ ପାଇଁ ସବୁଜ ଶୁଭ ସଂଖ୍ୟା 6। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।